କବିତାର ଶୀର୍ଷକ ଭାବରେ କବିତା, ଭାବରେ ଈଶ୍ୱର। କବିତା ଲେଖିବା ସହଜ ନୁହେଁ, ଠିକ୍ ଈଶ୍ୱର ଦର୍ଶନ ପରି। ସବୁଠି ଈଶ୍ୱର ଥିଲେ ବି ମିଳନ୍ତି ନାହିଁ। କାହିଁକି ନା ଭାବ ଲୋଡ଼ା। ଭାବଟା ବଜାରରେ ମିଳେ ନାହିଁ, ମିଳିପାରେ ନିଜ ହୃଦୟରେ। ବେଳେବେଳେ ଈଶ୍ୱର ଆପଣା ଛାଏଁ କୃପା କରନ୍ତି, ଲୁହାର ଶିକୁଳିକୁ ମହମ ପରି ନରମ କରିଦିଅନ୍ତି। ହୃଦୟଟା ପୁରି ଉଠେ, ସାରା ଦୁନିଆଟା ଉଛୁଳି ଉଠେ। ଭାବ, ପ୍ରେମ, ଭକ୍ତିର ବନ୍ୟାରେ ଈଶ୍ୱରଙ୍କ ଫୁଲ ଫୁଟେ। ସବୁ ଶବ୍ଦ କବିତା ନୁହେଁ, ତଥାପି ଯୋଡ଼ି ହୋଇଯାଏ। ଅଙ୍କା ବଙ୍କା ଝରଣା ପରି କଳ କଳ ନାଦ କରି ବହିଯାଏ। କଲମ ଓ କାଗଜର ଅପୂର୍ବ ମିଳନ ବେଳେ ବେଳେ ଆସିଯାଏ। ଭାବିଲେ ଆସେ ନାହିଁ, ଆପେ ଆପେ ଆସିଥାଏ। ଯେହେତୁ ଉଭୟରେ ଭାବ ଅଛି, କବିତା ଓ ଈଶ୍ୱର ଭିତରେ କଣ ବା ଫରକ ଅଛି? ଫରକ କେବଳ ଏତିକି, କବିତା ଶବ୍ଦ ହୋଇ ବାହାରି ଆସେ, ଈଶ୍ୱର ବାହାରେ ନାହିଁ, ଭାବ ହୋଇ ଭିତରେ ପଶେ ନିଜ ହୃଦୟ ନିଭୃତ କକ୍ଷରେ। ଧନ୍ୟବାଦ। ନିରଞ୍ଜନ ପଣ୍ଡା, ଆଡଭୋକେଟ, କଟକ।